হ্যালো স্টুডেন্টস আমি গত তিনটি ক্লাস রে অলরেডি অনাআশিটি মল্টিপুল কোশ্চেন গুড়ি সম্পর্কের আলোচনা করেসার দেখ পিলা মানে আজর পরবর্তী কোয়েশ্চেন গুড়ি সম্পর্কের কোশ্চেন নম্বর অশি কেউ মশার গুজরাটর গুধ্রা ডঙ্গা ঘটি অপশন এ দুই অপশন বি দুই অপশন সি অপশন ডি

इरिवेन् संस्कार अप्सन बी मन्टपुड संस्कार अप्सन बल्डो बल्डोनी संस्कार अप्सन डी मिटु संस्कार राइट ए आन्सर टी कन् पहिला अप्सन वि मन्टफ फोर्ड संस्कार मन्टफोड संस्कारले इङ्ग्रेज सरकार म इङ्ग्रज सर कन्सम्प्रदयिकतार आनुष्ठानिकरण କରିଥିଲେ ଏହା ରାଇଟ୍ ଆନ୍ସର ଅପସନ୍ ବି ମଣ୍ଟ ଫୋଡ଼ ସଂସ୍କାର ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚିନ୍ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି ଉଣେଇଶହ ବୟାନବେ ମସିହାରେ ଡିସେମ୍ବର ଛଅ ତାରିଖରେ ବାବ୍ରି ମସଜିଦ୍ ଭଙ୍ଗାଦିନ କେଉଁ ରାଷ୍ଟ୍ରର ପଚାଶ ହଜାର ମୁସଲମାନ ଭାରତର ସୀମା ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ଅପସନ୍ ଏ ପାକିସ୍ତାନ ଅପସନ୍ ବି নেপা অপচন চি মামাৰ অপশন ডি বংল ইয়াৰ ৰাইট আনচাৰ টি ক' পিলা মানে অপশন ডি বাংলাদেশ বংল ৰাষ্ট্ৰৰ বা বংল ৰাষ্ট্ৰৰ পচাছ হাজাৰ মুছলমান মানে ভাৰতৰ সীমা পৰ্যন্ত মা আ আছিলে কেতে মচাৰে ঊনৈছশ বয়ানবে মচাহ ডিচেম্বৰ ছয় তাৰিখ দিন ঘটনা কণ ন ব্ৰি মছজিদ ভংগা দিন

ডি দুই হাজাৰ ডিচেম্বৰ এঘাৰ ইয়াৰ ৰাইট আনচৰ টি কণ পিলা মানে অপশন চি দুই হাজাৰ এক চেপ্টেম্বৰ এঘাৰ তাৰিখ দিন নিউয়ৰ্কস্থিত বিশ্ব কু বিশ্বণিজ্য কেন্দ্ৰ কু বিস্ফোৰণ দ্বাৰা ধ্বংস কৰা ইয়াৰ ৰাইট আনচৰ অপশন চি দুই হাজাৰ এক চেপ্টেম্বৰ একপ্টেম্বৰ এঘাৰ দেখিব পিলা মানে আজিৰ পৰৱৰ্তী কুৱেশ্যন সম্পৰ্কে ପରବର୍ତ୍ତୀ କ୍ୱଶ୍ଚନଟି ହେଉଛି ନିମ୍ନକ୍ତ ମଧ୍ୟରୁ କେଉଁ ଆତଙ୍କବାଦର ଏକ କାରଣ ନୁହେଁ ନିମ୍ନକ୍ତ ମଧ୍ୟରୁ କେଉଁଠି ଆତଙ୍କବାଦର ଏକ କାରଣ ନୁହେଁ ଅପସନ୍ ଏ ପରିଚୟ ସଙ୍କଟ ଅପସନ୍ ବି ଧାର୍ମିକ ମୌଳବାଦ ଅପସନ୍ ସି ଦାରିଦ୍ର୍ୟ ଓ ବେକାରୀ ଅପସନ୍ ଡି ଭାଷାଗତ ଐକ୍ୟ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ଡି ଭାଷାଗତ ଐକ୍ୟ ଭାଷାଗତ ଐକ୍ୟ ହେଉଛି ଆତଙ୍କବାଦର ଏକ କାରଣ ନୁହେଁ ଆଇଟ୍ ଆନ୍ସର ହେବ ଭାଷାଗତ ଐକ୍ୟ କିନ୍ତୁ ପରିଚୟ ସଙ୍କଟ ଦେଲା କଲାବେଳେ ଧାର୍ମିକ ମୌଳବାଦ ଏବଂ ଦାରିଦ୍ର୍ୟ ବେକାରୀ ସମସ୍ୟା ସମୟରେ ଆତଙ୍କବାଦର ଏକ କାରଣ ଘଟିଥାଏ କିନ୍ତୁ ଭାଷାଗତ ଐକ୍ୟରେ ଆତଙ୍କବାଦର କାରଣ ଘଟି ନଥାଏ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱଶ୍ଚନ ସମ୍ପର୍କରେ परवर्त क्वेश्चन टी कौन निम्न मध्य के एक जतियतावादी आतंकवादी अनुष्ठान नुहे ऑप्शन ए पी एल ओ अपसन ऑप्शन आई आर ऑप्शन सी एल टी टी अपसन डी पिओ एल यु रि कौन माने ऑप्शन डी पिओ एल पुलू ଏହା କ'ଣ ନା ଜାତୀୟବାଦୀ ଆତଙ୍କବାଦୀ ଅନୁଷ୍ଠାନ ନୁହେଁ ହେଲା ପୁଲ ହେଉଛି ଏକ ଜାତୀୟବାଦୀ ଆତଙ୍କବାଦୀ ଅନୁଷ୍ଠାନ ନୁହେଁ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚିନ୍ ସମ୍ପର୍କରେ ପରବର୍ତ୍ତୀ କ୍ୱଶ୍ଚନଟି ହେଉଛି ଉଣେଇଶହ ପଞ୍ଚସ୍ତରୀରୁ ଉଣେଇଶହ ସତସ୍ତରୀ ମଧ୍ୟରେ ଭାରତରେ ଘୋଷିତ ଜାତୀୟ ଜରୁରୀ ପରିସ୍ଥିତିକୁ କି ଆତଙ୍କବାଦ ବୋଲି ନାମାଙ୍କନ କରାଯାଇଛି ऑप्शन ए विषयगत ऑप्शन बी राजनैतिक ऑप्शन सी राष्ट्रीय ऑप्शन डी धर्मभित याराइट एनसर टी कौन माने? ऑप्शन सी राष्ट्रीय उन्न शरीर रु सतोरी भारत घोषित जित जरूरी परिस्थिति को राष्ट्रीय आतंकवाद बुले राइट आंसर ऑप्शन सी राष्ट्रीय देखिए पिमान परवर्ती क्वेश्चन संपर्क में परवर्ती क्वेश्चन टी हूँ राष्ट्र प्रयोजित आतंकवाद अन्य नाम कौन ऑप्शन ए सीमापार आतंकवाद ऑप्शन बी बहिशत्रु आतंकवाद ऑप्शन सी अदल बदल बदल आतंकवाद ऑप्शन डी विदेशी आतंकवाद रसर टी कौन ऑप्शन ए सीमापार आतंकवाद ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦର ଅନ୍ୟ ନାମ ହେଉଛି ସୀମାପାର ଆତଙ୍କବାଦ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି କେଉଁ ମସିହାରେ ଲାଲ ହର୍ଦୟାଲ ଲାଲ ହର୍ଦ୍ଦୟାଲ କାଲିଫର୍ଣ୍ଣିଆରେ ଘଦରପାଟି ଗଠନ କରି ବିଦେଶୀ ମାଟିରେ ଆତଙ୍କବାଦ ଚଳାଇଥିଲେ ଅପସନ୍ ଏ ଉଣେଇଶହ ଏକ ଅପସନ୍ ବି ଉଣେଇଶହ ପାଞ୍ଚ ଅପସନ୍ ସି ଉଣେଇଶହ ନଅ ଅପସନ୍ ଡି ଉଣେଇଶହ ଏଗାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ଡି ଉଣେଇଶହ ଏଗାର ଉଣେଇଶହ ଏଗାର ମସିହାରେ ଲାଲା ହର୍ଦାୟାଲ କାଲିଫର୍ଣ୍ଣିଆରେ କାଲିଫର୍ଣ୍ଣିଆରେ ଘଦର ପାର୍ଟି ଗଠନ କରିଥିଲେ ଘଦର ପାର୍ଟି ଗଠନ କରି ଏକ ଆତଙ୍କବାଦୀର ବିଦେଶୀ ମାଟିରେ ଆତଙ୍କବାଦୀ कम चल आंसर हम अपशन डी उगार मसीह देख पी क्वेश्चन संपर्क में परवर्त क्वेश्चन टी हो नक्सलवाद पश्चिम बंगे क्या नेतृत्व आरंभ होपशन ए मानस चक्रवर्ती अपशन बी मिहिर चक्रवर्ती अप्शन सी प्रसन्न मजुमदार अपसन डी चारु मजुमदार रट आन्सरि कौन पी ଆ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ଚାରୁ ମଜୁମଦାର ଚାରୁ ମଜୁମଦାର କ'ଣ କରିଥିଲେ ନା ନକ୍ସଲବାଦ ପଶ୍ଚିମବଙ୍ଗରେ ସେ ପ୍ରଥମେ ସର୍ବପ୍ରଥମେ ଆରମ୍ଭ କରିଥିଲେ ଆ ରାଇଟ୍ ଆନ୍ସର ଅପସନ୍ ଡି ଚାରୁ ମଜୁମଦାର ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚିନ୍ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳକୁ ନେଇ ଜିଏନ୍ଏଲ୍ଏଫ୍ କା ନେତୃତ୍ୱରେ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳାଇ ଆସୁଥିଲା ଅପସନ୍ ଏ

ସୁବାସ ଘିସି ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚିନ୍ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି ଦୁଇହଜାର ଦୁଇ ମସିହା ସେପ୍ଟେମ୍ବର ମାସର ଗୁଜୁରାଟର କେଉଁ ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଅପସନ୍ ଏ ଲକ୍ଷ୍ମୀ ନାରାୟଣ ଅପସନ୍ ବି ସିଦ୍ଧି ବିନାୟକ ଅପସନ୍ ସି ଅକ୍ଷରଧାମ ଅପସନ୍ ଡି ମହାବଳେଶ୍ୱର ଆାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ସି ଅକ୍ଷରଧାମ ଅକ୍ଷରଧାମରେ କ'ଣ ହେଇଥିଲା ଦୁଇହଜାର ଦୁଇ ମସିହା ସେପ୍ଟେମ୍ବର ମାସରେ ଗୁଜୁରାଟର ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଆାଇଟ୍ ଆନ୍ସର ଅପସନ୍ ସି ଅକ୍ଷରଧାମ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ଆତଙ୍କବାଦ ଦମନ ସହ ସମ୍ପୃକ୍ତ ନୁହେଁ অপচন এ মিছা বা এম আই এছ এ অপশন বি ডি আই আৰ অপশন চি এন এছ এ অপশন ডি চি অফ ই পি ও এছ এট আনচাৰ টি কণ পিলা মানে অপচন ডি চি এফ ই পি ও এছ এয়া কণ আইন আতংকবাদ দমনসহ সম্পৃক্ত নহয় ଏହି ଆଇନଟି କ'ଣ ନା ଆତଙ୍କବାଦକୁ ଦମନ କରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ ରାଇଟ୍ ଆନ୍ସର୍ ଅପସନ୍ ଡି ସି ଓ ଏଫ୍ ଇ ପି ଓ ଏସ୍ ଏ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ସିନେମା ଷ୍ଟାର୍ ସଞ୍ଜୟ ଦତ୍ତଙ୍କୁ କେଉଁ ଆଇନ ବଳରେ ଗିରଫ କରାଯାଇଥିଲା ଅପସନ୍ ଏ ଏମ୍ ଆଇଏସ୍ ବା ମିଶା ऑप्शन बी डी आई आर डी आई आर ऑप्शन सी ई एस एम ए ऑप्शन डी टाडा बा टी ए डी ए राइट आंसर ठीक कौन पिला मैंने ऑप्शन डी टी ए डी ए टी ए डी ए साहज्य बा आईन बल संजय स्टार बा सिनेमा स्टार संजय दत्त को कौन कर गिरफ्त कर टीए डीए ଆଇନ ବଳରେ ରାଇଟ୍ ଆନ୍ସର ଅପସନ୍ ଡି ଟିଏ ଡି ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱଶ୍ଚନ ସମ୍ପର୍କରେ ପରବର୍ତ୍ତୀ କ୍ୱେଶଚନଟି ହେଉଛି କେଉଁ ମହର୍ଷି କହିଥିଲେ ଯତ୍ ନାଜ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ଵ ଦେବତାହା ଅପସନ୍ ଏ ବାଲ୍ମିକୀ ଅପସନ୍ ବି ବିଶ୍ୱାମିତ୍ର ଅପସନ୍ ସି ମନୁ ଅପସନ୍ ଡି ଭତୃହରିତ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ସି ମନୁ ମନୁ মহর্ষি কে যত্র নাচন্তু বা নাজ্যস্তু পূজে রমন্তে তত্র দেবতা সে নারী মানুষ পূজা করা যায় সেটার স্বয়ং ভগবান বা দেবতা পূজা করা যায় রাইট আনসার অপশন সি মনু দেখা পিলা মানে আজ পরবর্তী কোশ্চেন সম্পর্কের পরবর্তী কোশ্চেন হচ্ছে কেউ ইংরেজ বল্লাট। ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ ଅପସନ୍ ଏ ଲର୍ଡ଼ ଡେଲ୍ହାଉସି ଅପସନ୍ ବି ଲର୍ଡ଼ ବେଣ୍ଟିକ ଅପସନ୍ ସି ଲର୍ଡ଼ ରିପନ୍ ଅପସନ୍ ଡି ଲର୍ଡ଼ ଲିଥିନିଗୁ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ବି ଲର୍ଡ଼ ବେଣ୍ଟିକ ଲର୍ଡ଼ ବେଣ୍ଟିକ୍ କହିଥିଲେ ଯେ ଆମ ଭାରତରେ ଅଠରଶହ ଅଣତିରିଶ ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ରାଇଟ୍ ଆନ୍ସର ଅପସନ୍ ବି ଲର୍ଡ଼ ବେଣ୍ଟି ଦେଖିବା ପିଲାମାନେ ଆଜିର ପର ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି କେଉଁ ମସିହାରେ ଭାରତରେ ବିଧବା ବିବାହ ଆଇନ ପ୍ରଚଳିତ ହେଲା ଅପସନ୍ ଏ ଅଠରଶହ ଛପନ ଅପସନ୍ ବି ଅଠରଶହ ଷାଠିଏ ऑप्शन सी अठरश बासठ अपशन डी अठरश बास्तरी रनसर कौन पे ऑप्शन ए अठरश छपन अठरश छपन मसीह प्रथम भारतर बहु आईन प्रचलित ऑप्शन ए अठरश छपन मसीहा देख पे आज परवर्ती क्वेश्चन संपर्क में পৰৱৰ্তী কোচ্চন টি হেঁচি অঠৰশ বা মচাৰে ভাৰতৰে কি আইন প্ৰচলিত হ'ল অপশন এ বাল্য বিবাহ অপচন বি নাগৰিক বিবাহ অপচন চি সংখ্যালঘু বিবাহ অপচন ডি আন্তৰ্জাতি বিবাহ ৰাইট আনচাৰ টি কণ পিলা মানে অপচন বি নাগৰিক বিবাহ অপচন বি নাগৰিক বিবাহ কেত মচাৰে অঠৰশ বা মচাৰে ভাৰতৰ প্ৰচলিত হ'ল ইয়াৰ ইট আ অপশন বি নাগৰিক বিবাহ দেখিব পিলা মানে আজিৰ পৰৱৰ্তী কোৱশ্চন সম্পৰ্কে পৰৱৰ্তী কোৱেশন টি হ'ল কেও মচাৰে বহি মানুহ সম্পতিগত অধিকাৰ মিলা অপচন এ অঠৰশ বাী অপচন বি অথৰশ তেৰী অপশন বি অথৰশ চৌস্তৰী অপশন ডি অথৰশ পঁচত্তৰী रसर right टी पिला पा मैनेपशन सी अठरश चौस्तरी अठरश चौस्तरी मसीह बता महिला संपत्तिगत अधिकार मिललाइट आन्सर right अठरश चौस्तरी मसीह देखा परवर्ती क्वेश्चन संपर्क में परवर्ती क्वेश्चन टी भारत सम्मति बयस आईन के प्रचलितला अपन ए ଅଠରଶହ ଅଶୀ ଅପସନ୍ ବି ଅଠରଶହ ଏକାଅଶୀ ଅପସନ୍ ସି ଅଠରଶହ ବୟାଅଶୀ ଅପସନ୍ ଡି ଅଠରଶହ ତେୟାଅଶୀ ରାଇଟ୍ ଆନ୍ସରଟି କ'ଣ ପିଲାମାନେ ଅପସନ୍ ବି ଅଠରଶହ ଏକାଅଶୀ ଅଠରଶହ ଏକାଅଶି ମସିହାରେ ପ୍ରଥମେ ଭାରତର ସମ୍ମତି ବୟସ ଆଇନ ପ୍ରଚଳିତ ହୋଇଥିଲା ରାଇଟ୍ ଆନ୍ସର ଅପସନ୍ ବି ଅଠରଶହ ଏକାଅଶୀ ମସିହା ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ନିମ୍ନଲିଖିତ ମହିଳାମାନଙ୍କ ମଧ୍ୟରୁ କିଏ ଭାରତୀୟ ସ୍ଵାଧୀନତା ଆନ୍ଦୋଳନରେ ଭାଗ ନଥିଲେ ଭାଗ ନେଇ ନଥିଲେ ଅପସନ୍ ଏ ରାଣୀ ଲକ୍ଷ୍ମୀବାଇ ଅପସନ୍ ବି ସରୋଜିନୀ ନାଇଡ଼ୁ ଅପସନ୍ ସି ନନ୍ଦିନୀ ମହତାବ ଅପସନ୍ ଡି ସରଳା ଦେବୀ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ସି ନନ୍ଦିନୀ ମହତାବ ନନ୍ଦିନୀ ମହତାବ ମହିଳା ଜଣକ ସେ କ'ଣ କରିଥିଲେ ଭାରତୀୟ ସ୍ୱାଧୀନତାରେ ଯୋଗଦାନ ଦେଇନଥିଲେ ଆଇଟ୍ ଆନ୍ସର ଅପସନ୍ ସି ନନ୍ଦିନ ମହତମ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ଉଣେଇଶହ ସତର ମସିହାରେ କେଉଁଠିକାର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ ଅପସନ୍ ଏ କୋଲକାତା ଅପସନ୍ ବି ବମ୍ବେ ଅପସନ୍ ସି ମାନ୍ଦ୍ରାଜ ଅପସନ୍ ଟି ଦିଲ୍ଲୀ ଆ ରାଇଟ୍ ଆନ୍ସରଟି କ'ଣ ପିଲାମାନେ ଅପସନ୍ ସି ମାନ୍ଦ୍ରାଜ ମାନ୍ଦ୍ରାଜରେ ପ୍ରଥମେ ଉଣେଇଶହ ସତର ମସିହାରେ ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ ଏହା ରାଇଟ୍ ଆନ୍ସର ଅପସନ୍ ସି ମନ୍ତରାଜ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ଉଣେଇଶହ ତିରିଶ ମସିହା ଏପ୍ରିଲ ଛଅ ତାରିଖ ଦିନ ମହାତ୍ମା ଗାନ୍ଧୀ କେଉଁଟି ସମୁଦ୍ରରୁ ଲୁଣ ମୁଠାଏ ଉଠାଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଅପସନ୍ ଏ ସାବରମତୀ ଅପସନ୍ ବି ଦାଣ୍ଡି ଅପସନ୍ ସି ଇଞ୍ଚୁଡ଼ି ଅପସନ୍ ଡି ଅସ୍ତରଙ୍ଗ ଆ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ ଅପସନ୍ ବି ଦାଣ୍ଡି ଦାଣ୍ଡି ଥରେ ଉଣେଇଶହ ତିରିଶ ମସିହା ଏପ୍ରିଲ ଛଅ ତାରିଖ ଦିନ ମହାତ୍ମା ଗାନ୍ଧୀ ଲୁଣ ମୁଠାଇ ନେଇ ଆଇନମାନେ ଆନ୍ଦୋଳନ ପାଇଁ ଆରମ୍ଭ କରିଦେଇଥିଲେ ରାଇଟ୍ ଆନ୍ସର୍ ଅପସନ୍ ବି ଦାଣ୍ଡି ଠାରେ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚନ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ଓଡ଼ିଶାର ରମା ଦେବୀ ସରଳା ଦେବୀ ମାଳତୀ ଚୌଧୁରୀ ଇତ୍ୟାଦି କେଉଁଠି ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଅପସନ୍ ଏ ସମ୍ବଲପୁର ଅପସନ୍ ବି ମାଧପୁର ଅପସନ୍ ସି ଇଞ୍ଚୁଡ଼ି ଅପସନ୍ ଡି ବାଲିଆପାଳ ୟାର ରାଇଟ୍ ଆନ୍ସରଟି କ'ଣ ପିଲାମାନେ ଅପସନ୍ ସି ଇଞ୍ଚୁଡ଼ି ଇଞ୍ଚୁଳି ଠାରେ ପ୍ରଥମେ ଓଡ଼ିଶାର ରମାଦେବୀ ସରଳାଦେବୀ ମାରତୀ ଚୌଧୁରୀ ତିନିଜଣ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ ଏହା ରାଇଟ୍ ଆନ୍ସର ଅପସନ୍ ସି ଇଞ୍ଚୁଡ଼ି ଠାରେ देखि पि आज पर्वर्ती क्वे सम्पर्कले पवर्ती क्वेसन टी निम्नलिखित मध्यु केुट गठन गर के गुटीको गठन गराइ नला कस्तोरबा स्मरकी ट्रस्ट ऑप्शन बी कर्मजीवी महिला फोरम ऑप्शन सी धर्षिता नारी संघ ऑप्शन डी भारतीय ग्रामीण महिला सङ्घ या रट एन्सर ट पानी ऑप्शन सी ଧର୍ଷିତା ନାରୀ ସଂଘ ଧର୍ଷିତା ନାରୀ ସଂଘ ଏଇଗୁଡ଼ିକ କ'ଣ ହୋଇଥିଲା ଆମର ଗଠନ କରାଯାଇ ନଥିଲା କିନ୍ତୁ କସ୍ତୁରବା ସ୍ମାରକୀଷ୍ଟ୍ରଟ ଏବଂ କର୍ମଜୀବୀ ମହିଳା ଫୋରମ୍ ଏବଂ ଭାରତୀୟ ଗ୍ରାମୀଣ ମହିଳା ସଂଘ ଏହି ତିନୋଟି ଗଠନ କରାଯାଇଥିଲା କିନ୍ତୁ ଧର୍ଷିତା ନାରୀ ସଂଘ ଗଠନ କରାଯାଇ ନଥିଲା ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚିନ୍ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି

ଏକାବନ ଉଣେଇଶହ ବାବନ ଏବଂ ଉଣେଇଶହ ତେପନ ମସିହାରେ କୌଣସି ପ୍ରକାର ବିବାହ ଆଇନ କ'ଣ କାର୍ଯ୍ୟ ବା ଗ୍ରହଣ କରାଯାଇନଥିଲା ବିବାହ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଏଇ ମସିହାରେ ଉଣେଇଶହ ଏକାବନ ବାବନ ଏବଂ ତେପନ ମସିହାରେ କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଇନଥିଲା କିନ୍ତୁ ଉଣେଇଶହ ଚଉବନ ମସିହାରେ ଆମର ଭାରତର ସ୍ୱତନ୍ତ୍ର ବିବାହ ଆଇନ ପ୍ରଣୟନ କରାଗଲା ରାଇଟ୍ ଆନ୍ସର ଅପସନ୍ ଡି ଉଣେଇଶହ ଚଉବନ ମସିହା ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କୋଶ୍ଚିନ୍ ସମ୍ପର୍କରେ ପରବର୍ତ୍ତୀ କୋଶ୍ଚନଟି ହେଉଛି ଅନୈତିକ ପଣନ ବା ନିବାରଣ ଆଇନ କେବେ ପ୍ରଣୀତ ହୋଇଥିଲା ଅପସନ୍ ଏ ଉଣେଇଶହ ବାଉନ ଅପସନ୍ ବି ଉଣେଇଶହ ଚଉବନ ଅପସନ୍ ସି ଉଣେଇଶହ ଛପନ ଅପସନ୍ ଡି ଉଣେଇଶହ ଅଠାବନ ରାଇଟ୍ ଆନ୍ସରଟି କ'ଣ ପିଲାମାନେ ଅପସନ୍ ସି ଉଣେଇଶହ ଛପନ ଉଣେଇଶହ ଛପନ ମସିହାରେ ଅନୈତିକ ନିବାରଣ ଆଇନ ଗଠନ କରାଯାଇଥିଲା ଅନୈତିକ ନିବାରଣ ଆଇନ କେତେ ମସିହାରେ ଗଠିତ ହୋଇଥିଲା ଉଣେଇଶହ ଛପନ ମସିହାରେ ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ ବା ଶେଷ କୋଶ୍ଚିନ୍ଟି କ'ଣ ଅଛି ଆଜିର ଶେଷ କୋଶ୍ଚିନ୍ଟି ହେଉଛି ଉଣେଇଶହ ସତାଅଶୀ ମସିହାରେ ମହିଳାମାନଙ୍କ ପାଇଁ କି ଆଇନ ପ୍ରଣୟନ କରାଯାଇଥିଲା ଅପସନ୍ ଏ ପରିବାର ଅଦାଲତ ଆଇନ ଅପସନ୍ ବି ଅଭିଭାବକ ଆଇନ ଅପସନ୍ ସି ଗର୍ଭପାତ ଆଇନ ଅପସନ୍ ଡି ସତୀକରଣ ଆଇନ ଆ ରାଇଟ୍ ଆନ୍ସରଟି କ'ଣ ପିଲାମାନେ ଅପସନ୍ ଡି ସତୀକରଣ ଆଇନ ସତୀକରଣ ଆଇନ କେତେ ମସିହାରେ ଉଣେଇଶହ ସତାଅଶୀ ମସିହାରେ ମହିଳାମାନଙ୍କ ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ଅଧିକାରର ଆଇନ କହିଲେ ଅତ୍ୟୁକ୍ତ ହେବ ନାହିଁ ତାହେଲେ ଉଣେଇଶହ ସତାଅଶୀ ମସିହା ମହିଳାମାନଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଇଥିଲା ସେ ଆଇନଟି ନାମ ହେଉଛି ସତୀକରଣ ଆଇନ ତାହେଲେ ପିଲାମାନେ ଆଜି ଆମେ